ଯାହା ଆଗରେ ତୁମର ମୂଲ୍ୟ ଥିବ ସେ ତୁମକୁ ଅପେକ୍ଷା କରିବ। ଯାହା ଆଗରେ ତୁମେ ମୂଲ୍ୟହୀନ ତୁମେ ତାକୁ ଅପେକ୍ଷା କଲେ ମଧ୍ୟ ସେ ତୁମକୁ ଅଣଦେଖା କରିବ। ମଣିଷର ସବୁଠାରୁ ଭଲ ସାଙ୍ଗ ହେଉଛି ତାର ସ୍ୱାସ୍ଥ୍ୟ। ଯେଉଁଦିନ ଏ ସ୍ୱାସ୍ଥ୍ୟ ତା ସାଥ ଛାଡ଼ିଦେବ ମଣିଷ ସେହି ଦିନଠାରୁ ଚିହ୍ନା ମଣିଷ ମଧ୍ୟ ଅଚିହ୍ନା ଭଳି ବ୍ୟବହାର କରନ୍ତି। ଗୋଟିଏ ଘରେ ଏକା ସାଥିରେ ରହିବାକୁ ପରିବାର କୁହାଯାଏ ନାହିଁ, ବରଂ ଜଣେ ଅନ୍ୟ ଜଣଙ୍କୁ ବୁଝିବା, ଜଣେ ଅନ୍ୟ ଜଣଙ୍କର ସାଥ ଦେବା, ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବାକୁ ହିଁ ପରିବାର କୁହାଯାଏ। ଆମେ ତାଙ୍କ ସହିତ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି ଯେ ପର୍ଯ୍ୟନ୍ତ ଆମର ଭଲ ପାଇବା ତାଙ୍କ ପ୍ରତି ଥାଏ, ଆଉ ଏହା ହିଁ ଆଶା ରହିଥାଏ କି ସେ ଆମକୁ ଭଲ ପାଇବେ। ଯେଉଁଦିନ ଏ ଆଶା ଶେଷ ହୋଇଯାଏ ସେହି ଦିନଠାରୁ ଲଢ଼ିବା ବି ଶେଷ ହୋଇଯାଏ। କଥା ବହୁତ ଛୋଟ ଅଟେ କିନ୍ତୁ ସତ୍ୟ ଅଟେ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଏ। ସେହି ମଣିଷକୁ କେବେ ଅଣଦେଖା କର ନାହିଁ ଯେ ତୁମକୁ ହୃଦୟରୁ ଭଲ ପାଏ, ନହେଲେ ଏମିତି ଗୋଟିଏ ଦିନ ଆସିବ ତୁମ ଆଖି ସାମ୍ନାରେ ସେହି ମଣିଷ ଆଉ କାହାର ହୋଇଯିବ। ବର୍ଷକରେ ହଜାରେ ସମ୍ପର୍କ ଗଢ଼ିବା ଅପେକ୍ଷା ଗୋଟିଏ ସମ୍ପର୍କକୁ ଜୀବନ ସାରା ବାନ୍ଧିକି ରଖିବା ବଡ଼ କଥା ହୋଇଥାଏ। ସମୟ ମନୁଷ୍ୟକୁ ସଫଳ ବନେଇ ପାରିନଥାଏ, ବରଂ ସମୟର ଠିକ୍ ବ୍ୟବହାର ମଣିଷକୁ ସଫଳ ବନେଇଥାଏ। ଯିଏ ତୁମକୁ ସତରେ ଭଲ ପାଉଥିବ ସେ ତୁମକୁ ଏହି ଚାରୋଟି କଥା କେବେ କହିବନି। ସେ ତୁମକୁ ଛାଡ଼ିଯିବାର କଥା କେବେ କହିବନି। ଦୂରେଇ ଯିବାର କଥା ଶୁଣିଲେ ବ୍ୟସ୍ତ ହୋଇପଡ଼ିବ। କେବେ ଅସହାୟତାର ବାହାନା କରିବ ନାହିଁ। ସେ କେବେ ତୁମକୁ କୌଣସି କଥା ପାଇଁ ଅନ୍ଧାରରେ ରଖିବନି। କିଛି କ୍ଷେତ୍ରରେ ଚୁପ୍ ରହିଯିବା ସମ୍ପର୍କ ପାଇଁ ଭଲ ହୋଇଥାଏ, କାହିଁକି ନା କିଛି କଥା ବୁଝାଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝି ହୋଇଯାଏ। ଯିଏ ଆମକୁ କହିଥାନ୍ତି କି ସେ ଆମକୁ ବହୁତ ଭଲ ପାଆନ୍ତି, ସବୁବେଳେ ସେହି ଲୋକ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି ରାଗ ସୁଝାଇବା ଛାଡ଼ନ୍ତି ନାହିଁ। ସବୁଠାରୁ ଦୁଃଖ ସେତେବେଳେ ହୁଏ ଯେତେବେଳେ ଆମେ ନିଜ ଦୁଃଖ ଅନ୍ୟକୁ କହିପାରି ନଥାଉ। କେବେ କାହା ଉପରେ ନିର୍ଭର କର ନାହିଁ, ନହେଲେ ନା ଘରର ହେଇପାରିବ ନା ଘାଟର। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। କେହି ଯଦି ଆପଣଙ୍କ ଉପରେ କିଛି ଆଶା ରଖିଛି ତେବେ ଏହା ତାର ପରିସ୍ଥିତି ନୁହେଁ, ଆପଣଙ୍କ ପ୍ରତି ରଖିଥିବା ଅତୁଟ ବିଶ୍ୱାସ ଅଟେ। ସମ୍ପର୍କ କେବେ ବି ଆପେ ଆପେ ଭାଙ୍ଗି ନଥାଏ। ଭୁଲ ବୁଝାମଣା ଆଉ ଅହଙ୍କାର ଯୋଗୁଁ ସମ୍ପର୍କ ଭାଙ୍ଗି ଯାଇଥାଏ। ଅପେକ୍ଷା ଏମିତି ଗୋଟିଏ ଶବ୍ଦ ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବା ଆଶାରେ। ଇଗୋ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଲୋକ ସବୁବେଳେ ନଇଁଯାଏ ଯେ ସମ୍ପର୍କଟିକୁ ହୃଦୟରୁ ଚାହୁଁଥାଏ। ସମ୍ପର୍କ ସୁନ୍ଦରତା ପାଇଁ ନୁହେଁ, ବରଂ ଉଚିତ ବୁଝାମଣା ପାଇଁ ଅତୁଟ ରୁହେ। ଛୁଞ୍ଚି ମନ ଉପରେ କିଛି ସମ୍ପର୍କ ଭାରି ସାବଧାନ ହୋଇ ରହିଥାଏ। ଟିକେ ଭୁଲ ଭାଲ ଦେଖିଲେ କୁଆଡ଼େ ଚାଲିଯିବେ ଆଉ ଠିକଣା ବି ମିଳିବନି। ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଯେଉଁ ମଣିଷକୁ ଆମେ ସବୁଠାରୁ ଅଧିକ ଭରସା କରିଥାନ୍ତି ସେ ଆମକୁ ମିଥ୍ୟା କହିବା ପୂର୍ବରୁ ଥରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଯାହା ଭିତରେ ସତ କହିବାର ସାହସ ଥାଏ ନା, ସବୁଠାରୁ ଅଧିକ ଘୃଣାର ଶିକାର ସେ ହିଁ ହେଇଥାଏ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ବ୍ୟବହାର କରନ୍ତି। ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଫରକ ଏତିକି, ଅହଙ୍କାର ଅନ୍ୟର ମଥା ନୁଆଁଇ ଖୁସି ହୁଏ ଆଉ ସଂସ୍କାର ନିଜେ ନଇଁଯାଇ ଖୁସି ହୋଇଥାଏ। ଯଦି କେହି ଆପଣଙ୍କୁ କେହି ତା ନିଜଠାରୁ ଦୂରେଇବାକୁ ଚାହୁଁଛି ସେ ଆପଣଙ୍କୁ ଦୂରେଇବା ପୂର୍ବରୁ ଆପଣ ନିଜେ ତା ଜୀବନରୁ ଚାଲି ଯାଆନ୍ତୁ, କାହିଁକି ନା ଆନ୍ତରିକତାହୀନ ସମ୍ପର୍କ
ସର୍ବଦା ଯନ୍ତ୍ରଣାଦାୟକ। ଯିଏ ତୁମକୁ କେୟାର କରେ ସେ ହିଁ ତୁମକୁ ଅଧିକ ରାଗେ। କିଛି ଲୋକ ହୃଦୟରୁ ଏତେ ସୁନ୍ଦର ହୋଇଥାନ୍ତି, ସେ ପଛେ ନ ମିଳୁ ତଥାପି ତାକୁ ସାରା ଜୀବନ ଚାହିଁବାକୁ ମନ ହୁଏ। ନିଜ ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କର ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହେଇଥିବ। ଜଣକ ସ୍ମୃତିରେ ସବୁବେଳେ ଲୁହ ଝରାଇବା ଅପେକ୍ଷା ନିଜ ଜୀବନରୁ ସବୁଦିନ ପାଇଁ ତାକୁ କାଢ଼ିଦେବା ଉଚିତ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।